ଚାଷୀଙ୍କ ଦିଲ୍ଲୀ ଚାଲ ଆନ୍ଦୋଳନକୁ ନେଇ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। କୃଷକମାନେ ଦିଲ୍ଲୀରେ ପ୍ରବେଶ କରିବାକୁ ଚାହୁଁଥିବା ବେଳେ ପୋଲିସ ସେମାନଙ୍କୁ ସୀମାରେ ଅଟକାଇବାକୁ ଚେଷ୍ଟା ଚଳାଇଛି। କେତେକ ସ୍ଥାନରେ ଆନ୍ଦୋଳନକାରୀଙ୍କୁ ଘଡ଼ାଇବା ପାଇଁ ପୋଲିସ ଲାଠିମାଡ଼ କରିବା ସହ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିବା ଦେଖିବାକୁ ମିଳିଛି। କୃଷକ ନେତାଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କ ଦୁଇଥର ଆଲୋଚନା ବିଫଳ ହେବା ପରେ ଆଜି ସନ୍ଧ୍ୟାରେ ତୃତୀୟ ବୈଠକ ହେବ। କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା, ପୀୟୂଷ ଗୋଏଲ, ନିତ୍ୟାନନ୍ଦ ରାୟ କୃଷକ ନେତାଙ୍କ ସହ ଆଲୋଚନା କରି ସମାଧାନର ବାଟ ବାହାର କରିବେ ବୋଲି ଆଶା କରାଯାଉଛି। ଆଜି ପଞ୍ଜାବରେ ରେଳ ଲାଇନ୍ରେ ଚାଷୀମାନେ ଧାରଣା ଦେବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନ ଯୋଗୁଁ ଦୁଇଟି ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଛଅଟି ଟ୍ରେନ୍ର ଗତିପଥ ବଦଳାଯାଇଛି। କିନ୍ତୁ ଆନ୍ଦୋଳନକାରୀଙ୍କୁ ଦିଲ୍ଲୀ ଭିତରେ ପ୍ରବେଶ କରିବାରୁ ଅଟକାଇବା ପାଇଁ ପୋଲିସ 30,000 ଲୁହବୁହା ଗ୍ୟାସ୍ ଗୁଳି ମଗାଇଛି। ପ୍ରତ୍ୟେକ ଫସଲର ଏମ୍ଏସ୍ପି ଉପରେ ଆଇନଗତ ଗ୍ୟାରେଣ୍ଟି ସମେତ ଦସ୍ତଫା ଦାବି ନେଇ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ହଜାର ହଜାର ଚାଷୀ। ଚାଷୀ ନେତା ଶ୍ରବଣ ସିଂ କହିଛନ୍ତି ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ବନ୍ଦ ହେବ ନାହିଁ। ସେପଟେ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛି କଂଗ୍ରେସ। ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ରାଜନୈତିକ ଦଳ ପାଉଥିବା ପାଣ୍ଠିକୁ ଅସାମ୍ବିଧାନିକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ପାଞ୍ଚଜଣିଆ ଖଣ୍ଡପୀଠ କହିଛନ୍ତି ଏହା ସୂଚନା ଅଧିକାର ଆଇନ ଧାରା 19(1)(a)ର ଉଲ୍ଲଂଘନ କରୁଛି, ତେଣୁ ଏହା ଉପରେ ତୁରନ୍ତ ରୋକ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଲୋକସଭା ନିର୍ବାଚନ ପୂର୍ବରୁ ସୁପ୍ରିମକୋର୍ଟ ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା ଚାନ୍ଦା ନେବା ଉପରେ କଟକଣା ଲଗାଇଛନ୍ତି। ବଣ୍ଡର ଗୋପନୀୟତା ବଜାୟ ରଖିବା ଅସାମ୍ବିଧାନିକ ବୋଲି କହିଛନ୍ତି କୋର୍ଟ। ମାର୍ଚ୍ଚ 6 ମଧ୍ୟରେ ସମସ୍ତ ରାଜନୈତିକ ଦଳଙ୍କୁ ଏ ନେଇ ସୂଚନା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଳାଧନ ଆଦାୟ କରିବାର ଏକ ବାଟ ଇଲେକ୍ଟ୍ରାଲ ବଣ୍ଡ ବୋଲି ଶୁଣାଣି ବେଳେ ପ୍ରଧାନ ବିଚାରପତି କହିଛନ୍ତି ଏସ୍ବିଆଇକୁ ଇଲେକ୍ଟ୍ରାଲ ବଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ପାଞ୍ଚଜଣିଆ ଖଣ୍ଡପୀଠ। ପଶ୍ଚିମବଙ୍ଗ ସଦେଖଲିରେ ପୋଲିସ ବିଜେପି କର୍ମୀ ମଧ୍ୟରେ ମୁହାଁମୁହିଁ ହେବା ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଟିଏମ୍ସି ନେତାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗକୁ ନେଇ ବିଜେପି ଜୋରଦାର ବିକ୍ଷୋଭ କରିଛି। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ସେ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ବିଜେପି ସେଠାରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଥିବା ମମତା କହିଛନ୍ତି। ଗତକାଲି ବିଜେପିର ବିକ୍ଷୋଭ ବଳେ ପୋଲିସ ସହ ମୁହାଁମୁହିଁ ଯୋଗୁଁ ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ସୁକାନ୍ତ ମଜୁମଦାରଙ୍କ ସହ ଅନେକ ବିଜେପି କର୍ମୀ ଆହତ ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ବ୍ୟାପକ ପୋଲିସ ମୁତୟନ ସହ 144 ଧାରା ଲାଗୁ କରାଯାଇଛି। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଆଜି ଗୁଜରାଟ ବିଧାନସଭାରେ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ଗତକାଲି ବିଜେପିର କେନ୍ଦ୍ରୀୟ ନିର୍ବାଚନ ସମିତି ରାଜ୍ୟସଭା ନିର୍ବାଚନ ପାଇଁ ନଡ୍ଡାଙ୍କ ନାଁ ଘୋଷଣା କରିଥିଲେ। ନଡ୍ଡା ଏବେ ହିମାଚଳ ପ୍ରଦେଶରୁ ରାଜ୍ୟସଭା ସାଂସଦ ଥିବାବେଳେ ଏଥର ଗୁଜରାଟରୁ ରାଜ୍ୟସଭା ଯିବେ। ଅମିତାଭ ବଚ୍ଚନ ଓ ତାଙ୍କ ପତ୍ନୀ ଜୟା ବଚ୍ଚନଙ୍କର 1578 କୋଟି ଟଙ୍କାର ସମ୍ପତ୍ତି ଅଛି। ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲରେ ଜୟା ବଚ୍ଚନ ତାଙ୍କ ସମ୍ପତ୍ତି ତାଲିକା ପ୍ରକାଶ କରିଛନ୍ତି। ଲଗାତାର ପଞ୍ଚମ ଥର ପାଇଁ ସମାଜବାଦୀ ପାର୍ଟି ପକ୍ଷରୁ ଉତ୍ତରପ୍ରଦେଶରୁ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ଜୟା ବଚ୍ଚନ। ଜୟା ବଚ୍ଚନ ଦେଇଥିବା ସମ୍ପତ୍ତି ତାଲିକାରେ ତାଙ୍କର 40,97,00,000 ଟଙ୍କାର ଅଳଙ୍କାର ଅଛି। ସେହିପରି ଅମିତାଭଙ୍କର 54,77,00,000 ଟଙ୍କାର ଅଳଙ୍କାର ଅଛି। ଏଥିସହ ଅମିତାଭଙ୍କର 12,17,66,00,000 ଟଙ୍କାର 16 ଗାଡ଼ି ଅଛି। ଉଭୟଙ୍କର 850 କୋଟି ଟଙ୍କାର ସ୍ଥାବର ଏବଂ 728 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ଆଗାମୀ ଦିନରେ ଆହୁରି ଅନେକ ବରିଷ୍ଠ କଂଗ୍ରେସ ନେତା ଦଳ ଛାଡ଼ିବେ। ମହାରାଷ୍ଟ୍ର ବରିଷ୍ଠ କଂଗ୍ରେସ ନେତା ଅଶୋକ ଚୌହାନ ବିଜେପିରେ ଯୋଗ ଦେବା ପରେ ଏଭଳି ବୟାନ ଦେଇଛନ୍ତି। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପିର ଅଧ୍ୟକ୍ଷ ଗୁଲାମ ନବୀ ଆଜାଦ କହିଛନ୍ତି କିଛି ଲୋକଙ୍କ ଅହଙ୍କାର ଓ ଭୟ ପାଇଁ ସବୁଠୁ ପୁରୁଣା ରାଜନୈତିକ ଦଳ ବୁଡ଼ିବାକୁ ବସିଲାଣି। ବିଶ୍ୱର ବଡ଼ ସମୁଦ୍ର ତଟୀୟ ସମରାଭ୍ୟାସ ମିଲନ 2024 ଆସନ୍ତା 19 ଆରମ୍ଭ ହେଉଛି। ଭାରତର ନୌସେନା ସମେତ 51 ଦେଶ ଏଥିରେ ଅଂଶଗ୍ରହଣ କରିବେ। ସେଥିରୁ 15 ଦେଶ ସେମାନଙ୍କ ଜାହାଜ ପଠାଇବେ। ବିଶାଖାପାଟନମ୍ରେ ହେବାକୁ ଥିବା ଏହି ମିଳିତ ସମରାଭ୍ୟାସରେ ଏକ ଯୁଦ୍ଧ ବିମାନ ମଧ୍ୟ ସାମିଲ ହେବ। ଆଜିଠୁ ସିବିଏସ୍ଇ 10ମ ଓ 12ମ ପରୀକ୍ଷା ଆରମ୍ଭ ହୋଇଛି। ଚଳିତ ବର୍ଷ ଭାରତ ସମେତ ବିଦେଶର 26 ଦେଶର 39,00,000 ଅଧିକ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ଦେବେ। ସକାଳ 10:30 ପରୀକ୍ଷା ଆରମ୍ଭ ହୋଇଛି। ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ନଜରରେ ରହିଛି। 10ମ ପରୀକ୍ଷା ମାର୍ଚ୍ଚ 13 ଯାଏଁ ଚାଲିବାକୁ ଥିବାବେଳେ 12ମ ପରୀକ୍ଷା ଏପ୍ରିଲ 2 ଯାଏଁ ଚାଲିବ। ସେପଟେ ଦିଲ୍ଲୀରେ କୃଷକ ଆନ୍ଦୋଳନ ଚାଲିଥିବାରୁ ତାକୁ ଦୃଷ୍ଟିରେ ରଖି ଯଥେଷ୍ଟ ସମୟ ପୂର୍ବରୁ ଘରୁ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ମେଟ୍ରୋ ଟ୍ରେନ୍ର ଉପଯୋଗ କରିବାକୁ ବି ପରାମର୍ଶ ଦିଆଯାଇଛି।
मध्य आकाशे बोमा भय चेन्नईर मुंबई जाउथिबा इंडिगो विमान रे बोमा थिबानी धमक पड़ा किंतु विमान अवतरण पर सबु यात्री जांच होता पर विमान रे बोमा नथिबा स्पष्ट होईछि। विमान शौचालय को एक धमकपूर्ण चिठी मिलता चिठी लिखा था मो ब्याग्रे बम रही मुंबई एयरपोर्ट अवतरण कले समस्ते मरिले। आज राजकोट में इंडिया इंग्लैंड मध्य तृतीय टेस्ट आरंभ हो प्रथम दिन खेल शेष सुधा भारत 326 रन में पांचटी विकेट हर 33 रन में तीन विकेट हर भारत विपद से पड़ जाता बेले रोहित शर्मा और रवींद्र जाडेजा धैर्यर सह खेली शतक हासिल करते। रोहित 131 रन कर आउट होता बेले जाडेजा 110 रन कर नॉट आउट अच्छा। इंग्लैंड पक्ष मार्क वुड तीनोटी विकेट नहीं आहत जो पूर्व दुईट मैच खेल रवींद्र जाडेजा भल प्रदर्शन जो दल भल स्थित अच्छी पांच मैच विशिष्ट यह सीरीज में भारत और इंग्लैंड गोटे लिखाए मैच में विजयी होती। आगामी टी20 विश्वकप दल घोषणा होता बेले रोहित शर्मा अधिनायक रे घोषणा करते बीसीसीआई संपादक जय शाह रोहित नेतृत्व में भारत टाइटल हाथेबी जय शाह। टी20 विश्वकप पर्यंत राहुल द्राविड भारत मुख्य कोच रे निष्पत्ति बीसीसीआई जून 2024 टी20 विश्वकप आरंभ होगा बेले एपरी घोषणा करते बीसीसीआई संपादक जय शाह।